ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ୱାର୍ଲଡର ଏପରି କିଛି ପ୍ରାଣୀମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କୁ ଦେଖିବା ଆମମାନଙ୍କ ପାଇଁ ସ୍ୱପ୍ନ ପରି, ଯେଉଁମାନଙ୍କୁ ଆମେମାନେ ଖାଲି ଫଟୋ ମାଧ୍ୟମରେ ଦେଖିପାରିବା କିନ୍ତୁ ରିଏଲ୍ ଲାଇଫରେ ଦେଖିପାରିବା ନାହିଁ ଏବଂ ମନୁଷ୍ୟ ଯିଏ ନିଜ ସ୍ୱାର୍ଥ ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ ହାତରେ ନଷ୍ଟ କରିଚାଲିଛି ଏବଂ ଏହାର ଫଳସ୍ୱରୂପ ପ୍ରକୃତି ମଧ୍ୟ ତା'ର ବହୁମୂଲ୍ୟ ସମ୍ପଦ ସବୁକୁ ହଜେଇ ବସିଛି। ନମ୍ବର 5, ତସ୍ମିନିଆନ୍ ଟାଇଗର। ଅଷ୍ଟ୍ରେଲିଆର ମୂଳ ନିବାସୀ ତସ୍ମିନିଆନ୍ କିମ୍ବା ନ୍ୟୁଗିନି ତସ୍ମିନିଆନ୍ ହେଉଛି ଗୋଟିଏ ମାଂସାଶୀ ପ୍ରାଣୀ ଏବଂ ଏହି ପ୍ରାଣୀ କୁକୁର ଓ ବିଲେଇ ଦୁହିଁଙ୍କ ପରି ଦେଖାଯାଏ ଏବଂ ତାଙ୍କ ଶରୀରରେ ଧଳା ରଙ୍ଗର ଗାର ମଧ୍ୟ ଥାଏ ଏବଂ ଏହି ପ୍ରାଣୀ 2 ମିଟର ଲମ୍ବା ଓ 30 କେଜି ଓଜନ ପର୍ଯ୍ୟନ୍ତ ବଢ଼ିଥାଏ। ଏହା ଶୁଣିବାକୁ ମିଳିଛି ଯେ ଏହି ପ୍ରାଣୀକୁ ବିଲୁପ୍ତ କରିବା ପାଇଁ ଶିକାରୀମାନଙ୍କୁ ଦରମା ଦେଇ ରଖାଯାଇଥିଲା। 1910 ଓ 1920 ମଧ୍ୟରେ ଶେଷ ଜଙ୍ଗଲୀ ତସ୍ମିନିଆନକୁ ମାରି ଦିଆଗଲା ଏବଂ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ 1930 ମସିହାରେ ହାର୍ଭାର୍ଡ ଚିଡ଼ିଆଘରେ ତସ୍ମିନିଆନର ଶେଷ ଗୋଟିଏ ପ୍ରାଣୀ ମଧ୍ୟ ମୃତ୍ୟୁବରଣ କରିଥିଲା। ନମ୍ବର 4, ଗ୍ରେଟ୍ ଅକ୍। ନର୍ଥ ଅଷ୍ଟ୍ରେଲିଆ ଏବଂ ନର୍ଥ ସ୍ପେନ୍ର ଦକ୍ଷିଣରେ ଥିବା ଗୋଟିଏ ବଡ଼ ଓ ଉଡ଼ିପାରୁଥିବା ପ୍ରାଣୀ। ସେ 75ରୁ 85 ସେଣ୍ଟିମିଟର ଉଚ୍ଚତାର ଥିଲା ଏବଂ ତା'ର ଓଜନ 5 କେଜି ପର୍ଯ୍ୟନ୍ତ ହୋଇଥାଏ। ଦ ଗ୍ରେଟ୍ ଅକ୍ ଗୋଟିଏ ଶକ୍ତିଶାଳୀ ପହଁରି ପାରୁଥିବା ପ୍ରାଣୀ ଥିଲା। ସେଥିପାଇଁ ସେ ପାଣି ଭିତରେ ଖୁବ୍ ସହଜରେ ଶିକାର କରି ଖାଇପାରେ ଏବଂ ସେ ପେଙ୍ଗୁଇନ୍ ପରି ଦେଖାଯାଉଥିଲା। କିନ୍ତୁ 1835 ମସିହା ପର୍ଯ୍ୟନ୍ତ ଏହି ପ୍ରାଣୀ ମରିସାରିଥିଲେ ଏବଂ ଏହି ପ୍ରାଣୀମାନଙ୍କ ମଧ୍ୟରୁ ଶେଷ ଗୋଟିଏକୁ 1844 ମସିହାରେ ସ୍କଟଲ୍ୟାଣ୍ଡରେ ଲୋକମାନେ ଦେଖିବାକୁ ପାଇଥିଲେ। କିନ୍ତୁ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏହି ଶେଷ ପକ୍ଷୀକୁ ମଧ୍ୟ ତିନୋଟି ଲୋକ ମାରିଦେଲେ। ନମ୍ବର 3, ଡୋଡୋ। ଗୋଟିଏ ବିଲୁପ୍ତ ହୋଇଯାଇଥିବା ସ୍ୱତନ୍ତ୍ର ପକ୍ଷୀ, ଯିଏ ମରିସସରେ ବସବାସ କରୁଥିଲା। ଡୋଡୋ ପାଖାପାଖି 1 ମିଟର ଲମ୍ବା ହେବା ସହିତ ତାର ଓଜନ 10ରୁ 18 କେଜି ପର୍ଯ୍ୟନ୍ତ ହୋଇଥାଏ। ଡୋଡୋ ପକ୍ଷୀ ବିଷୟରେ 17 ଶତାବ୍ଦୀରେ ବିଭିନ୍ନ ପୁସ୍ତକରେ ଲେଖାଯାଇଥିଲା ଏବଂ ଏହି ପକ୍ଷୀର ଶିକାର ନାବିକ ଏବଂ ତାଙ୍କର ପୋଷା ଜୀବ ଓ ବିଲୁପ୍ତ ପ୍ରଜାତିମାନଙ୍କ ଦ୍ୱାରା କରାଯାଉଥିଲା ଏବଂ 1662 ମସିହାରେ ଡୋଡୋକୁ ଶେଷରେ ସ୍ୱୀକୃତିପ୍ରାପ୍ତ ବିଲୁପ୍ତ ପ୍ରଜାତି ବୋଲି ଘୋଷଣା କରାଯାଇଥିଲା। ନମ୍ବର 2, ୱୁଲି ମାମୁଥ। କୁହାଯାଉଥିଲା ଯେ ଏହା ଏକ ବଡ଼ ବିଶାଳକାୟ ସ୍ତନ୍ୟଧାରୀ ପ୍ରାଣୀ ଥିଲା, ଯାହାର ପୂର୍ବଜମାନେ ପାଖାପାଖି 35 ମିଲିୟନ ବର୍ଷ ଆଗରୁ ଉତ୍ତର ଆଫ୍ରିକାକୁ ଛାଡ଼ି ଉତ୍ତର ୟୁରୋପ ଏବଂ ଉତ୍ତର ଆମେରିକାକୁ ଚାଲି ଆସିଥିଲେ ଏବଂ ଏହି ପ୍ରାଣୀ 4 ମିଟରରୁ ଅଧିକ ଲମ୍ବା ଏବଂ 6 ଟନ୍ରୁ ଅଧିକ ଓଜନଦାର ପ୍ରାଣୀ ଥିଲା। ୱୁଲି ମାମୁଥ 10,000 ବର୍ଷ ଆଗରୁ ମନୁଷ୍ୟମାନଙ୍କ ଦ୍ୱାରା ଶିକାର ହେବା କାରଣରୁ ଏବଂ ଜଳବାୟୁ ପରିବର୍ତ୍ତନ ହେବା କାରଣରୁ ବିଲୁପ୍ତ ହୋଇଗଲେ। ନମ୍ବର 1, ସେବର ଟୁଥେଡ୍ କ୍ୟାଟ୍। ଏମାନଙ୍କୁ ସେବର ଟୁଥେଡ୍ କ୍ୟାଟ୍ କୁହାଯିବା ସହ ସେବର ଟୁଥେଡ୍ ଟାଇଗର ମଧ୍ୟ କୁହାଯାଉଥିଲା। ଏହି ପ୍ରାଣୀମାନେ 55 ମିଲିୟନ ବର୍ଷ ଆଗରୁ ପୃଥିବୀରେ ବସବାସ କରୁଥିଲେ ଏବଂ ସେ ଏକ ମାଂସାହାରୀ ପ୍ରାଣୀ ଥିଲେ ଏବଂ ଏହି ପ୍ରାଣୀ 9 ଫିଟ୍ ପର୍ଯ୍ୟନ୍ତ ଉଚ୍ଚ ଏବଂ 34 କେଜି ଓଜନ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ଏହି ପ୍ରାଣୀ ପାଖରେ ଦୁଇଟି ସାର୍ପ 7 ଇଞ୍ଚର ଦାନ୍ତ ଥିଲା। କିନ୍ତୁ ଆଜିଠାରୁ ପ୍ରାୟ 10,000 ବର୍ଷ ଆଗରୁ ଏହି ପ୍ରାଣୀ ଅଚାନକ ଭାବରେ ଏବଂ ରହସ୍ୟମୟ ଭାବରେ ବିଲୁପ୍ତ ହୋଇଗଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।